हाय एवरीवन। ଏବେ ତ ପାଖାପାଖି ସମୟ 11ଟାରୁ 11:30 ହେଇଯାଇଥିଲା। ଆମକୁ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ 12:30 ଭିତରେ ଏଣ୍ଟ୍ରି କରିବାର ଥିଲା। ସେଥିପାଇଁ ବସ୍ ଭିତରେ ହିଁ ଆମକୁ ଲଞ୍ଚର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ ମ୍ୟାଡ଼ାମ୍ ଆମକୁ ବିରିୟାନୀ ଆଉ ଚିଲି କୋବି ଦେଇଥିଲେ। ଯେହେତୁ ନବରାତ୍ରି ଚାଲିଥିଲା ସେଥିପାଇଁ ଭେଜ୍ ବିରିୟାନୀ ହେଇଥିଲା। ବସ୍ ଗୋଟେ ଜାଗାରେ ଛିଡ଼ା କରିଦେଇଥିଲେ ଆମକୁ ଖାଇବାରେ ଅସୁବିଧା ହେବନି ବୋଲି। ତ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ବି ଦେଇଥିଲେ। ଏବେ ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ପାଖାପାଖି ପହଞ୍ଚି ଯାଇଛୁ। ଏବେ ବସ୍ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ କଳିଙ୍ଗ ଷ୍ଟାଡ଼ିୟମ୍। ମୁଁ ତ ଆଗରୁ କେବେ ଭିତରକୁ ଯାଇନଥିଲି। ଯାହା ହଉ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ବସିବାର ସୁଯୋଗ ମିଳିଲା। ଷ୍ଟାଡ଼ିୟମ୍ ଗେଟ୍ରେ ଏଣ୍ଟ୍ରି ପରେ କେଉଁ ବସ୍ ଗୁଡ଼ିକ କେଉଁଠି ରହିବ ଆଗରୁ ଇନଷ୍ଟ୍ରକ୍ସନ୍ ଥିଲା। ତ ଡିଷ୍ଟ୍ରିକ୍ଟ ୱାଇଜ୍ ବସ୍ ଗୁଡ଼ିକ ଯାଇ ନିଜ ନିଜ ଜାଗାରେ ରହିଯାଇଥିଲେ। ଯେଉଁ ଷ୍ଟଲ୍ ଦେଖୁଛନ୍ତି ସେ ଷ୍ଟଲ୍ରେ ସବୁ ଜୁନିୟର ଟିଚର୍ମାନଙ୍କ ପାଇଁ ଗୋଟେ ଗୋଟେ ବହି ଥିଲା ଆଉ ଗୋଟେ ଫାଇଲ୍ ଦେଇଥିଲେ। ସେ ବହିଟି ଟ୍ରେନିଂ ରିଲେଟେଡ଼୍ ଥିଲା। ଏବେ ତ ଆମକୁ ଯେଉଁଠି ଇନଷ୍ଟ୍ରକ୍ସନ୍ ଥିଲା ଆମ ବସ୍ ପାର୍କିଂ ପାଇଁ ଆମେ ସେଇଠି ପହଞ୍ଚି ଯାଇଛୁ। ଆମ ପୂର୍ବରୁ ବି ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ତାଙ୍କ ପାର୍କିଂ ଜୋନ୍ରୁ ଯାଇକି ଷ୍ଟାଡ଼ିୟମ୍ ଗ୍ୟାଲେରୀରେ ପହଞ୍ଚି ଯାଇଛନ୍ତି। ଓରିଏଣ୍ଟେସନ୍ ଇନଷ୍ଟ୍ରକ୍ସନ୍ରେ ଖରା ପାଇଁ ଆମକୁ ଛତା ନେବା ପାଇଁ କୁହାଯାଇଥିଲା। ସେଥିପାଇଁ ସମସ୍ତେ ପ୍ରାୟ ଛତା ନେଇକି ଯାଇଥିଲୁ। ବ୍ଲାକ୍ ଛତା ଏଲାଉ ନଥିଲା। ଦେଖନ୍ତୁ ଷ୍ଟାଡ଼ିୟମ୍ ଭିତର। ଯେଉଁ ସାର୍ ଆମ ବ୍ଲକ୍ ଦାୟିତ୍ୱରେ ଥିଲେ ସିଏ ଆମକୁ ନେଇକି ଷ୍ଟାଡ଼ିୟମ୍ ଭିତରକୁ ଯାଇଥିଲେ। ଦେଖନ୍ତୁ ସବୁ ବସ୍ ଗୁଡ଼ିକ ଏବେ ଆସୁଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ବସ୍ ଆସିଲାଣି। କୌଣସି ଷ୍ଟାଣ୍ଡରେ ବସନ୍ତୁ ନାହିଁ, ଟିକେ ବାରଣ୍ଡାରେ ଥାଆନ୍ତୁ। ବହୁତ ଖରା ହେଉଛି। ବିଭିନ୍ନ ଫାଷ୍ଟ ଫୁଡ୍ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ତାଙ୍କ ଦାୟିତ୍ୱରେ ଥିବା ସାର୍ମାନଙ୍କ ସହ ଗେଟ୍ ଏଣ୍ଟ୍ରି କରିଥିଲେ। ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଏଣ୍ଟ୍ରି ଗେଟ୍ ଥିଲା ଆଉ ଗ୍ୟାଲେରୀରେ ବସିବା ପାଇଁ ବି ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଇନଷ୍ଟ୍ରକ୍ସନ୍ ଥିଲା। ଆମେ ଏବେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରୁଛୁ। ଆମ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଗ୍ୟାଲେରୀ ବୁକ୍ କରାହେଇଥିଲା ଆମେ ସେଇଠି ଯାଇ ସବୁ ବସିଯାଇଥିଲୁ। 12:30ରୁ ପ୍ରୋଗ୍ରାମ୍ ଥିଲା ଭିଡ଼ିଓ ଡିସପ୍ଲେ ମାଧ୍ୟମରେ ଟ୍ରେନିଂ, ଯେଉଁଟାକି ପିଲାମାନଙ୍କୁ ଏଲିମେଣ୍ଟାରୀ ସ୍ତରରେ କେମିତି ପ୍ଲେ ୱେ ମେଥଡ଼ରେ ପଢ଼ାଯାଇପାରିବ, ଯାହାଫଳରେ ପିଲାମାନେ ପାଠ ପଢ଼ାକୁ ବର୍ଡ଼ନ୍ ଭାବିବେନି।
ଏବେ CM ଆଉ ଅନ୍ୟ ମିନିଷ୍ଟର ମାନେ ମଧ୍ୟ ଆସିଯାଇଛନ୍ତି, ତାଙ୍କୁ ୱେଲକମ୍ କରାଗଲା। ଜୁନିୟର ଟିଚର ମାନଙ୍କର ମାର୍ଗଦର୍ଶକ କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ CM ପ୍ରତି ଜିଲ୍ଲାର ଟପର ମାନଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। ଏତେ ପିଲାଙ୍କୁ ତ ଦବା ପାଇଁ ସମୟ ନଥିଲା, ତେଣୁ ଆମେ ନିଜ ନିଜ ଡିଷ୍ଟ୍ରିକ୍ଟରୁ ହିଁ ରିଟର୍ନ କରିବା ପରେ ନିଯୁକ୍ତି ପତ୍ର କଲେକ୍ଟ କରିଥିଲୁ। ଏବେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିଯାଇଛି, ସମସ୍ତେ ଗ୍ୟାଲେରୀରୁ ବାହାରକୁ ଆସିଛନ୍ତି ଆଉ ନିଜ ନିଜ ବସ୍ ପାଖରେ ପହଞ୍ଚି ଯାଇଛୁ। ଗ୍ୟାଲେରୀରୁ ବାହାରିଲା ପରେ ସମସ୍ତେ ବସ୍ ପାଖକୁ ଗଲୁ, ଆଉ ସେଠି ବସ୍ ଖୋଜିବା ଭିତରେ ମୁଁ ମୋର ଓଲ୍ଡ ଫ୍ରେଣ୍ଡମାନଙ୍କ ସହ ଦେଖା ହେଲା। ବହୁତ ଖୁସି ଲାଗିଲା, ଯେତେବେଳେ ମୁଁ ସିଟି କରୁଥିଲି ସେ ଫ୍ରେଣ୍ଡମାନଙ୍କର ସହ ପଢ଼ୁଥିଲି, କିନ୍ତୁ ଏବେ ଜବ୍ରେ ଜଏନ୍ କରିବା ପାଇଁ ସାଙ୍ଗରେ ଆସିଛୁ, ବହୁତ ଖୁସି ଲାଗୁଥିଲା। ମୟୂରଭଞ୍ଜ ବସ୍ରେ ହିଁ ଆମକୁ ସ୍ନାକ୍ସ ଦେଇ ଦେଇଥିଲେ। ସ୍ନାକ୍ସ କମ୍ପ୍ଲିଟ୍ ପରେ ଆମେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ରିଟର୍ନ କରିଥିଲୁ। ରିଟର୍ନ କରିବା ପରେ ପାଖାପାଖି ରାତି 2ଟା ହେଇଯାଇଥିଲା। ସ୍କୁଲରେ ପହଞ୍ଚିବା ପରେ ସେଠି କହିଥିଲେ କି ସେ ରାତିରେ ହିଁ ଆମକୁ ଜଏନିଂ ଲେଟର୍ ଦେଇଥିଲେ। ଏବେ ତ ଫାଇନାଲି ଜଏନିଂ ଲେଟର୍ ମିଳିସାରିଲା। ତାପରେ ଆମେ ଯେଉଁ ସ୍କୁଲରେ ରହୁଥିଲୁ ସେଇ ସ୍କୁଲକୁ ରିଟର୍ନ କରି ରାତିଟା ରହିଲୁ। ନେକ୍ସଟ ଡେ ତ ସଣ୍ଡେ ଥିଲା, ସେଥିପାଇଁ ସ୍କୁଲ ଜଏନ୍ ବି କରିହେବନି, ତ ସେଇ ସ୍କୁଲରେ ସଣ୍ଡେଟା ରହିବା ପାଇଁ ଆମକୁ ଏଲାଉ କରାଯାଇଥିଲା। ଏଇଟା ଥିଲା ଓରିଏଣ୍ଟେସନ୍ ଦିନର ଫୁଲ୍ ଭିଡ଼ିଓ। ନେକ୍ସଟ ପାର୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।